ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ବେଣୁଷ ରୋଷେଇ ସରିଲା। ରୋଷେଇ ସରିଲା ପରେ ଭାବିଲି ନଈକି ଯିବା, ଯେହେତୁ ବହୁତ ଦିନ ହେଲା ନଈକି ଯାଏ ନାହିଁ। ବର୍ଷା ପାଗରେ କେହି ନଈକି ଯାଆନ୍ତିନି ବି। ନଈକି ଗଲା ରାସ୍ତାରେ ଦେଖନ୍ତୁ କେମିତି କ'ଣ ରାସ୍ତା ସବୁ ହେଇଛି। ଯେହେତୁ ବର୍ଷା ହେଇକି ନଈ ରାସ୍ତା ପୁରା ଖସଡ଼ା ହେଇଯାଇଛି। ଚାଲନ୍ତୁ ଦେଖିବା, ନଈକି ବହୁତ ଦିନ ହେଲା ଯାଇନି, ଟିକେ ବୁଲିବାକୁ ଯିବା, ଟିକେ ଥଣ୍ଡା ହାୱା ଖାଇବା, ଥଣ୍ଡା ପବନ ଖାଇକି ବୁଲି ବୁଲାଇକି ଆସିବା। ଚାଲନ୍ତୁ ଯିବା ନଈକି। ଦେଖନ୍ତୁ ନଈ ରାସ୍ତା, ଯେହେତୁ ଆଜି ଟିକେ ଖରା ପାଗ କରିଛି ତ ସେଥିପାଇଁ ଟିକେ ରାସ୍ତା ଟିକେ ଶୁଖିଲା ହେଇଯାଇଛି। ଯାଇକି ନଈରେ ପହଞ୍ଚିଗଲି। ଚାଲ ଦେଖନ୍ତୁ ନଈରେ ତ ନଈକି ତ ଗଲାବେଳେ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ। ଯେହେତୁ ନଈ ପାଣି ପୁରା ନିର୍ମଳ, ସୁ ସୁ ହେଇକି ନଈରେ ପାଣି ବହିଯାଏ। ଦେଖନ୍ତୁ ନଈରେ କେତେ ପାଣି, ଆମ ଆମ୍ବ ଗଛ ବୁଡ଼ି ଯାଇଛି। ଏଇ ଖାଲଟା ଆମର ମାଟି ଆଣୁ ଘର ଲିପିବାକୁ। ଦେଖନ୍ତୁ ନଈ ପାଣି କେଡ଼େ ସୁନ୍ଦର ପବନ, ଥଣ୍ଡା ପବନ ଦେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। କମେଣ୍ଟ ମଧ୍ୟ କହିବେ।